ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଖରା କମ୍, ଭୟଙ୍କର କାଳବୈଶାଖି ଦେବ ଆଶ୍ୱସ୍ତି। ତେବେ ଆଜି ପାଇଁ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜି ଗରମ ନୁହେଁ, ନରମ ରହିବ ପାଗ, ବେଶୀ ଖରା କି ଗୁଳୁଗୁଳି ହେବ ନାହିଁ, ଏମିତି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବଡ଼ କଥା ହେଲା, ପ୍ରଥମ ପର୍ଯ୍ୟାୟରେ ଭୋଟ୍ ଦେବାକୁ ଥିବା 4 ଲୋକସଭା କ୍ଷେତ୍ରରେ ଗୁରୁବାର ପାଗ ଲୋକଙ୍କୁ ସୁହାଇଲା ଭଳି ହୋଇଥିଲା। ତେବେ କୋରାପୁଟ ତାପମାତ୍ରା 32.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସନ୍ଧ୍ୟା ସୁଦ୍ଧା 26.2 ମିଲିମିଟର ବର୍ଷା ହୋଇଯାଇଛି। ରାୟଗଡ଼ା ତାପମାତ୍ରା 36 ଡିଗ୍ରୀ ରହିଥିବା ବେଳେ ହାଲକା ବର୍ଷା ହୋଇଛି। ଗୋପାଳପୁରରେ ବି ହାଲକା ବର୍ଷା ରେକର୍ଡ ହୋଇଛି। ସେହିପରି ଅନ୍ୟ ଅଞ୍ଚଳ ମଧ୍ୟରେ ଖୋର୍ଦ୍ଧାରେ 11 ମିଲିମିଟର, ତାଳଚେରରେ 13 ମିଲିମିଟର, ଝାରସୁଗୁଡ଼ାରେ 11.4, କେନ୍ଦୁଝରରେ 9.2 ମିଲିମିଟର ବର୍ଷା, ନୟାଗଡ଼, ଦାରିଙ୍ଗବାଡ଼ି, ସୋନପୁର, ଅନୁଗୁଳ, ଭଦ୍ରକରେ ହାଲକା ବର୍ଷା ହୋଇଯାଇଛି। ତେବେ ଶିକ୍ଷା ଓ ଅନୁସନ୍ଧାନ ସୋୟା ପରିଚାଳିତ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା ଅନୁଯାୟୀ ଆସନ୍ତା 8-19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ସମ୍ଭାବନା କମ୍, ତାତି କମ୍ ରହିବ। ମଝେ ମଝେ ଗରମ ବଢ଼ିଲେ ବି ଅଭ୍ୟନ୍ତରୀଣ ଓଡ଼ିଶାରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ୍ ଓ ଉପକୂଳରେ 36-37 ଡିଗ୍ରୀ ଭିତରେ ରହିବ ତାପମାତ୍ରା। ପ୍ରତିଦିନ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। 12-13 ତାରିଖ ବେଳକୁ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ତେବେ ପାଣିପାଗ ବିଭାଗର ଆକଳନ ହେଲା 11 ତାରିଖରେ ଉପକୂଳ ଓଡ଼ିଶାର ଅଳ୍ପ କେତେକ ସ୍ଥାନରେ ଘଡ଼ଘଡ଼ି ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉତ୍ତର ଅଭ୍ୟନ୍ତରୀଣ ଓ ଦକ୍ଷିଣ ଅଭ୍ୟନ୍ତରୀଣର ସ୍ଥାନେ ସ୍ଥାନେ ବି ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, ବାଲେଶ୍ୱର କିଛି ସ୍ଥାନରେ ପ୍ରବଳ ବର୍ଷା ସହିତ 30-40 କିଲୋମିଟର ବେଗରେ ପବନ ସହିତ ଧୂଳିଝଡ଼ ଏବଂ ବଜ୍ରପାତ ଆଶଙ୍କା ରହିଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ବୌଦ୍ଧ ଏବଂ କନ୍ଧମାଳରେ କାଳବୈଶାଖୀର ପ୍ରଭାବରେ 30-40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 11 ତାରିଖରେ ଉପକୂଳ, ଉତ୍ତର ଅଭ୍ୟନ୍ତରୀଣ ଏବଂ ଦକ୍ଷିଣ ଅଭ୍ୟନ୍ତରୀଣରେ ବର୍ଷା ସମ୍ଭାବନା ରହିଛି। ମୁଖ୍ୟତଃ ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ଓ 40-50 କିଲୋମିଟର ବେଗରେ ପବନ ମାଡ଼ ହୋଇପାରେ। କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ର 30-40 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। 12ରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନ ସହିତ ଦକ୍ଷିଣ ଅଭ୍ୟନ୍ତରୀଣର ଅଳ୍ପ କିଛି ଜାଗା ଏବଂ ଉତ୍ତର ଅଭ୍ୟନ୍ତରୀଣ ସ୍ଥାନେ ସ୍ଥାନେ ବର୍ଷା ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ କାଳବୈଶାଖୀ ହୋଇପାରେ। 13 ତାରିଖରେ ଅଳ୍ପ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଘଡ଼ଘଡ଼ି ସହିତ କାଳବୈଶାଖୀ ଆଶଙ୍କା ରହିଛି। 14-15 ତାରିଖରେ ଉପକୂଳ, ଦକ୍ଷିଣ ଅଭ୍ୟନ୍ତରୀଣ ଓ ଉତ୍ତରର କିଛି ସ୍ଥାନରେ ବର୍ଷା ହୋଇପାରେ।